ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୁଁ ସକାଳୁ ଉଠିଲି। ଆଜି ଦଶହରା। ଆଜି ଦଶହରାରେ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ମୁଁ ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିଥିଲି, ଆପଣମାନଙ୍କୁ ଫୁଲ୍ ବ୍ଲଗ୍ ନେଇ ଆସିଛି। ଚାଲନ୍ତୁ ଦେଖିବା ଆଜିର ଦଶହରା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମାନେ ବାଲେଶ୍ୱରରେ କେତେ ଜୋର ଭିଡ଼ ହୋଇଛି। ତଥାପି କ୍ୟାମେରା ଧରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତଥାପି ଟ୍ରାଏ କରିକି କ୍ୟାମେରା ଧରିଛି। ତ ମୋ କଷ୍ଟର ପରିଶ୍ରମ ଆପଣମାନେ, ମୁଁ ଜାଣିଛି, ନିହାତି ବୁଝିପାରୁଥିବେ। ତ ଏଇ ମେଢ଼ଟିରେ କେତେ ସୁନ୍ଦର ଡେକୋରେଟ୍ ହେଇଛି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ହେଇଛି। ତ ଆପଣ ନିଶ୍ଚିନ୍ତ ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ଆସିକି ଆମ ବାଲେଶ୍ୱରରେ ବୁଲିକି ଯାଆନ୍ତୁ, ଏଇ ମେଢ଼ଟିକୁ ଦେଖିକି ଯାଆନ୍ତୁ। ବାଲେଶ୍ୱରରେ ବହୁତ ସୁନ୍ଦର ମେଢ଼ ସବୁ ହୋଇଛି। ଆସିକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ଏଣ୍ଟରଟେନିଂ ଲାଗିବ। ଆପଣଙ୍କ ଫ୍ୟାମିଲି ସହିତ ଆସନ୍ତୁ, ଦେଖନ୍ତୁ ମା ଦୁର୍ଗା କେମିତି ମହିଷାସୁରଙ୍କୁ ବଧ କରୁଛନ୍ତି। ବହୁତ ହି ସୁନ୍ଦର ହେଇଛି। ମୋତେ ତ ପ୍ରଥମେ ଦେଖିଲି ଯେତେବେଳେ, ଆଖି ବହୁତ ସୁନ୍ଦର ଲାଖିଗଲା। ତ ଆପଣମାନେ ଆସିଲେ ନିଶ୍ଚିନ୍ତ ଆପଣମାନଙ୍କର ଆଖି ଲାଖି ରହିବ। ଦେଖନ୍ତୁ, ମେଢ଼ଟି ବହୁତ ହି ସୁନ୍ଦର ଡେକୋରେଟ୍ ହେଇଛି। ଆସନ୍ତୁ, ଦେଖିକି ଯାଆନ୍ତୁ, ଆପଣଙ୍କୁ ବହୁତ ହି ଖୁସି ଲାଗିବ। ମୋତେ ବି ବହୁତ ଖୁସି ଲାଗିଛି, ଆପଣମାନଙ୍କୁ ବି ନିହାତି ଖୁସି ଲାଗିବ। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଜି ମା ଆସିଛନ୍ତି ଆମମାନଙ୍କ ପାଖକୁ। ଦେଖନ୍ତୁ, ବହୁତ ହି ସୁନ୍ଦର ଏଇ ଡେକୋରେଟ୍ଟା ହେଉଛି ଗେଟ୍ ବାହାରେ। ତ ବହୁତ ସୁନ୍ଦର ହୋଇଛି। ତଥାପି ଟିକେ ଭିଡ଼ ରହିବାରୁ ମୁଁ ଟିକେ ଭିଡ଼ିଓ ଭଲସେ ଆଣିପାରିନି। ତଥାପି ବହୁତ ହି ମାନେ ଛୋଟ ଛୋଟ ଭିଡ଼ିଓ କରିକି ଆଣିଛି, ସର୍ଟ ସର୍ଟ କରିକି ଆଣିଛି। ତ ଫାଇନାଲି ମୁଁ ତ ବାଇକ୍ରେ ଯାଉଛି, ଏତେ ଲଙ୍ଗ୍ ଭିଡ଼ିଓ ଆଣି ହେଉନି, ତ ସର୍ଟ ଭିଡ଼ିଓ ଆଣୁଛି। ଦେଖନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ମୋତେ ତ ବହୁତ ସୁନ୍ଦର ଲାଗୁଛି। ଏଇ ଗେଟ୍ଟିକୁ ଦେଖନ୍ତୁ, କେତେ ସୁନ୍ଦର ହୋଇଛି। ତ ଆପଣମାନଙ୍କୁ ବହୁତ ହି ସୁନ୍ଦର ଲାଗିବ। ଆପଣଙ୍କୁ ମୁଁ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ ବାଲେଶ୍ୱରକୁ। ବାଲେଶ୍ୱରରେ କେତେ ସୁନ୍ଦର ମେଢ଼ ସବୁ ହୋଇଛି, ଦେଖିକି ଯାଆନ୍ତୁ। ଆପଣଙ୍କୁ ବହୁତ ହି ଖୁସି ଲାଗିବ। ଆସନ୍ତୁ, ଆସନ୍ତୁ। ଆପଣଙ୍କୁ ମୋର ରିକ୍ୱେଷ୍ଟ ବହୁତ ହି ବହୁତ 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 ରହିଛି। ଆପଣ ଆସନ୍ତୁ, ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ମାନେ ଡେକୋରେଟ୍ ହେଇଛି। ଆପଣଙ୍କୁ ଆହୁରି ଗୋଟେ ଜିନିଷ ଦେଖିବି, ଚାଲନ୍ତୁ। ମାଆଙ୍କର ବହୁତ ବଡ଼ ମେଢ଼ଟିଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା ଏ ମେଢ଼ଟିର। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ବହୁତ ହି ଖୁସି ଲାଗୁଥିବ ମାଆଙ୍କୁ ଦେଖିକି। ମାଆଙ୍କର ଆଗମନ ତ ଆମକୁ ବହୁତ ଖୁସି ଦେଇଥାଏ। ତ ମା ଏବେ ତ ଆଉ 2 ଦିନ ପରେ ଆମକୁ ଛାଡ଼ି ଚାଲିଯିବେ, ତ ବହୁତ କଷ୍ଟ ଲାଗିବ। ଦେଖନ୍ତୁ, ବହୁତ ହି ସୁନ୍ଦର ହେଉଛି ଡେକୋରେଟ୍। ଆପଣମାନେ ବି ଆସନ୍ତୁ, ଦେଖିକି ଯାଆନ୍ତୁ ମାଆଙ୍କର ମେଢ଼। ଆପଣଙ୍କୁ ବି ବହୁତ ଖୁସି ଲାଗିବ, ଆନନ୍ଦିତ ଲାଗିବ। ଆସନ୍ତୁ, ନିହାତି ଦେଖିକି ଯାଆନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକ ଥିଲା। ତ ଆପଣମାନଙ୍କୁ କେମିତିକା ଲାଗିଛି, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ମା ଦୁର୍ଗାଙ୍କର ମେଢ଼ କେମିତି ଲାଗିଛି, ପ୍ଲିଜ୍ ପ୍ଲିଜ୍।